ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଖଣ୍ଡୱାଲ ଗ୍ୟାଲାକ୍ସିକୁ। ମୁଁ ଆଶା କରୁଛି ଆପଣ ସମସ୍ତେ କୁଶଳରେ ଥିବେ, ମଙ୍ଗଳରେ ଥିବେ। ମହାପ୍ରଭୁଙ୍କ ଚରଣାର ବିନ୍ଦରେ ମୋର ଏତିକି ହିଁ ପ୍ରାର୍ଥନା, ଆପଣ ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ବା ଭଲରେ ରଖିଥାନ୍ତୁ। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖିବାର ସୁଯୋଗ ପାଇଥାନ୍ତି, ଯେମିତିକି ସୁଟିଂ ପଛର କାହାଣୀର ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓସ୍ ଆଉ ତା ସହିତ ଏଜୁକେସନାଲ୍ ଭିଡ଼ିଓସ୍ ମଧ୍ୟ। ମୁଁ ଚେଷ୍ଟା କରେ ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ବନେଇବା ପାଇଁ। ତ ଆଜିର ଭିଡ଼ିଓ ହେଉଛି ସୁଟିଂ ପଛର କାହାଣୀ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପରେ ଏ ଭିଡ଼ିଓଟି ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଏଇ ଦେଖନ୍ତୁ, ସ୍କ୍ରିନ୍ ଉପରେ କିଏ, ଆପଣମାନେ ନିଶ୍ଚିତ ରୂପରେ ଚିହ୍ନି ପାରୁଥିବେ। ଇଏ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ଆଗଧାଡ଼ିର ନାୟିକା ଶିବାନୀ ସଙ୍ଗୀତା। ଅତି କମ୍ ବୟସରେ ସେ ନିଜକୁ ପ୍ରୁଫ୍ କରିପାରିଛନ୍ତି, ନିଜର ପପୁଲାରିଟି ଆଣିପାରିଛନ୍ତି। ବହୁତ ଭଲ ଭଲ ସିନେମା ସେ କରିଛନ୍ତି। ବର୍ତ୍ତମାନ ତାଙ୍କର ରିସେଣ୍ଟଲି ଯେଉଁ ମୁଭି ରିଲିଜ୍ ହେଇସାରିଛି, ଯାହାର ନାଁ ହେଉଛି ମାଲ୍ୟଗିରି। ହ୍ୟାଲୋ ଡିଅର୍ ଶିବାନୀ। ଦେଖନ୍ତୁ ଫ୍ରେଣ୍ଡସ୍, କିଏ? ଶିବାନୀ ସଙ୍ଗୀତା। କହିବା ଆବଶ୍ୟକ ପଡ଼ୁନି, ଓଡ଼ିଶାର ନମ୍ବର ୱାନ୍ ହିରୋଇନ୍ ବର୍ତ୍ତମାନ ସିଏ। ତାର ଅପକମିଂ ସିନେମା ଯେଉଁଟାକି super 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 duper hit ହେଉଛି ମାଲ୍ୟଗିରି, ବହୁତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଥିଏଟରରେ ଆସିବାକୁ ଯାଉଛି। ଷ୍ଟାର କାଷ୍ଟ ବାଇ ଶିବାନୀ ସଙ୍ଗୀତା, ଓଡ଼ିଶାର ଆଇକନ୍ ଷ୍ଟାର ସିଏ ହେଉଛନ୍ତି ଆମର ବାବୁସାନ ମହାନ୍ତି। ତା ସହିତ ଆଉ ଗୋଟେ ମାନେ ଗୋଟେ ବଢ଼ିଆ କ୍ୟାରେକ୍ଟର ଆସୁଛନ୍ତି ଅମ୍ଲାନ, ଯାଙ୍କ ସହିତ ମୋର ଗୋଟେ ଫିଲ୍ମ ଏବେ ରିଲିଜ୍ ହେଲା, ବହୁତ ଭଲ ସିନେମା, ସେଇଠି ବି ବହୁତ ବଢ଼ିଆ କରିଥିଲି ସେ। ତ ଶିବାନୀ, କ'ଣ କହିବ? My love two ସବୁ ଯେଉଁମାନେ ଦର୍ଶକ ଅଛନ୍ତି। କ'ଣ କହିବି? ଆଉ ଆଜି ମାନେ ଗୋଟେ କ'ଣ ନୂଆ ସୁଟ୍ରେ ଅଛନ୍ତି? ୟେସ୍, ଆମେ ଗୋଟେ ବହୁତ ସୁନ୍ଦର ନୂଆ ବିଗିନିଂ କରୁଛୁ। It's just the beginning. ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିବ। ଆଉ ପୁରୁଣା ସିନେମା ତ ଆମର କିସମିସ୍ ଥିଲା, ବହୁତ ହି ଭଲ ସିନେମା ଥିଲା, ଗୋଟେ ରୋମାଣ୍ଟିକ୍ କପୁଲ୍ ସିନେମା ଥିଲା ଆଉ ବହୁତ ହି ମଜାଦାର ବି ସିନେମା ଥିଲା। ମୁଁ ସେଥିରେ ତମ ଶାଶୁମା କ୍ୟାରେକ୍ଟର କରିଥିଲି, ସ୍ୱରାଜର ମଦର, ଆଉ ବହୁତ ଏନ୍ଜୟ ଲାଗିଥିଲା। ହେଲେ ସୁଶାନ୍ତ ମଣିଙ୍କ ସହିତ କାମ କରିବାରେ ଗୋଟେ ଅଲଗା ଟେଷ୍ଟ। ଅଶୋକ ପତି ହଉ, ସୁଶାନ୍ତ ମଣି, ଏମାନଙ୍କ ସହିତ କାମ କଲେ ଲାଗେନି କାମ କଲା ଭଳିଆ, ମାନେ ପୁରା ଘର ଭଳିଆ ତ ଲାଗେ ଆଉ, ବିଲକୁଲ ଘର। ଆଜି ବି ଆମକୁ ମଜା ଲାଗିବ, ନୋ ଡାଉଟ୍। ଦେଖନ୍ତୁ ତ, ଶିବାନୀକୁ ତ ମୁଁ ଦେଖେଇଲି, ଏପଟେ ଦେଖନ୍ତୁ କିଏ ବସିଛନ୍ତି। ଚିହ୍ନନ୍ତୁ, ଚିହ୍ନିବା କହିବା ଦରକାର ନାହିଁ, ସେ ଓଡ଼ିଶାର ମାମୁଁ, ଓଡ଼ିଶାର ମାମୁଁ। ଆଉ ଆପଣ ଜାଣିଛନ୍ତି ତାଙ୍କୁ, ସକାଳ ପାଇଲେ ଆପଣ ଟିଭିରେ ତାଙ୍କୁ ଦେଖୁଛନ୍ତି ପରଦା ଉପରେ ବିଭିନ୍ନ ପ୍ରକାର ଭୂମିକାରେ। ଏବେ ତ ଆଗକୁ ତାଙ୍କର କେତେ ସିନେମା ଆସିବ ତାର ହିସାବ ନାହିଁ। ମାଲ୍ୟଗିରି କ'ଣ, ଦଶମ, ମୁଁ ତ ସକାଳୁ ଗୋଟେ ପରେ ଗୋଟେ ସିନେମା ଖାଲି ଶୁଣୁଛି ତମ ନାଁରେ। କେତେ ସବୁ ସିନେମା ତମେ କରିବ? ନାଇଁ, ଆପଣ ସମସ୍ତେ ମିଶିକି କରିବା ନା, ଏକା? ମିଶିକି କରିବା। ତାହେଲେ ମୋତେ ତ କୋଉଠି ଡକରା ହଉନି। ହେଇ, ଆଜି କେମିତି ଦରକାର? ତ ସିନେମା ଆଜି ମୋ ସ୍ତ୍ରୀ ଧରିତ୍ରୀ, ମୋ ସ୍ତ୍ରୀ ଆଜି ବହୁତ ଖୁସି। ମୁଁ ବହୁତ ଦିନ ପରେ ଏକାଠି ହେଲୁ। ସ୍କ୍ରିନ୍ ସେୟାର ବହୁତ ଥର କରିଛୁ, କିନ୍ତୁ ବହୁତ ଦିନ ପରେ ଏକାଠି ହେଲୁ। ଉତ୍ତରଦାୟୀ ଦାମିନୀ ବେଳେ ଆମେ ବହୁତ କାମ କରିଛେ ମିଶିକି। ତାପରେ ଭାଇଙ୍କ ସହିତ ମୋର ସମ୍ପର୍କ ବହୁତ ପୁରୁଣା ଆଉ ବହୁତ ହିଁ ଭଲ। ପାଖାପାଖି ବି ରହୁଛୁ। ଏଇଟା ଛୋଟଟା ଥିଲା। ଭାଇ କୁନି ପିଲା ଥିଲା। ଇଏ ପୂର୍ବରୁ ସେତେବେଳକୁ। ଏଇଟା ଉତ୍ତର ଦାମିନୀ ଥିଲା, ତାର ଲାଷ୍ଟ ସିରିଏଲ ଥିଲା ବଧୁ ବୋଧେ। ବଧୁ ମାନେ ସିଏ ସ୍ୱରାଜ। ଆଉଟ୍ ହେଲା, ମୁଁ ବଧୁରେ ଏଣ୍ଟ୍ରି କଲି। ମାନେ ସ୍ୱରାଜ ଆଉ ଶିବାନୀ ଦି ଜଣ ଯାକ ଆକ୍ଚୁଆଲି ଗୋଟେ ହେଉଛନ୍ତି, ମାନେ ଛୁଆ ବେଳୁ ହିଁ କାମ କରୁଛନ୍ତି। ତାଙ୍କ ଟ୍ୟାଲେଣ୍ଟଟା ଓଡ଼ିଶା ସାରା ଅଲରେଡ଼ି ଜାଣିଛନ୍ତି, ବର୍ତ୍ତମାନ ହିରୋ ହିରୋଇନ୍ ଦେଖୁଛନ୍ତି। ତ ଭାଇଙ୍କ ସହିତ ଆଜି ମୁଁ କାମ କରିବି, ମୁଁ ବହୁତ ଖୁସି, ସିରିୟସଲି। ଏବେ ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ଆପଣଙ୍କୁ ଦେଖାଉଛି, ଆମ ସୁଟିଂ ଏପଟେ ଚାଲିଛି। ଦେଖନ୍ତୁ, ଖାଲି ଚମକୁଛି କ'ଣ ଚାନ୍ଦି। ଆପଣ ଯୁଆଡ଼େ ଦେଖିବେ ଖାଲି ଚାନ୍ଦି ହିଁ ଚାନ୍ଦି ହେଲା। ବେଶୀ ଆଉ ଶୀଘ୍ର ରିଭିଲ୍ ଏବେ ହେଇପାରିବନି। ବର୍ତ୍ତମାନ ଆମେ ଅଛୁ ଚାନ୍ଦି ଭଣ୍ଡାରର ଆଜି ଗୋଟେ ଗଲାବେଳକୁ ମୁଁ ଗୋଟେ ଚାନ୍ଦି ଥାଳି ନେଇକି ଯିବି। ଥାଳି ନେଇକି ଯିବ ନା, ସେଥିରେ ଖାଇବେ, ବଢ଼ିଆ। ଏ ଦେଖନ୍ତୁ, ସୁଟ୍ ଚାଲିଛି, ଶୈଲେନ୍ଦ୍ରଙ୍କର ସୁଟ୍ ଚାଲିଛି। ତାଙ୍କ ମା ଆଉ ପୁଅ ଆସିଛନ୍ତି ଚାନ୍ଦି ଭଣ୍ଡାରକୁ ସପିଂ କରିବା ପାଇଁ। ତାପରେ ଆମେ ଯିବୁ। ସେମାନେ ଟିକେ ୱେଷ୍ଟର୍ଣ୍ଣ ଗେଟଅପ୍ରେ ଅଛନ୍ତି, ଆମେ ଟିକେ ଓଡ଼ିଆ ଗେଟଅପ୍ରେ ଅଛୁ। ଆଚ୍ଛା, ସବୁଠୁ ବଡ଼ କଥା ମୁଁ କହିଦେଉଛି ଟିକେ ଧରିତ୍ରୀ, ଆଜି ଆମେ ହଁ, ରାଇଟ୍, ନାଇଁ, ଠିକ୍ କଥା କହିଲେ। ଗୋଟେ ବଡ଼ କଥା ଆଜି କହିଦେଉଛି, ଆମେ ଭୁଲି ଯାଇଛୁ ଧରିତ୍ରୀ। ଆଜି ଆମେ ଟିଫିନ୍ କଲୁ, ରୂପା ପ୍ଲେଟ୍ରେ ଟିଫିନ୍ କଲୁ। ହଁ, seriously. ଏବେ ଶୁଣିବାକୁ ପାଉଛୁ ଲଞ୍ଚ ବି ରୂପା ରୂପା ପ୍ଲେଟ୍ରେ ହିଁ କରିବା। ଲଞ୍ଚ କରିବା। My God. ତାହେଲେ ଗଲା ବେଳକୁ ବି ଆମକୁ ସେମାନେ ରୂପା ପ୍ଲେଟ୍ ଆଉ ଦିନ ଦେବେ। ପର୍ଯ୍ୟନ୍ତ ସୁଟିଂ ରହିଲା, ରୂପା ପ୍ଲେଟ୍ରେ ହିଁ ଦେବେ। ଖାଇଥିଲ କେବେ ରୂପା ପ୍ଲେଟ୍ରେ? ନା। ମୁଁ ତ ଖାଇନି। ନା, ମୁଁ ଖାଇନି, ସିରିୟସଲି ଖାଇନି। ମିଛ କଥା କାହିଁକି? ଶିବାନୀ, ରୂପା ପ୍ଲେଟ୍ରେ ଖାଇବାକୁ ଭଲ ଲାଗେ? ଖାଇନି କେବେ, ମୁଁ ଜାଣିବି କେମିତି? ମୁଁ ତ ଖାଇବ ଆଜି। ତମେ ଟିଫିନ୍ କରିନ, ଖାଇବ। ଆଉ ଗ୍ଲାସ୍, ରୂପା ଗ୍ଲାସ୍ରେ ପାଣି ପିଇବାକୁ ପଡ଼ିବ କି? ଠିକ୍। ମାନେ ଆଜି ଆମେ ଏତେ ଭାଗ୍ୟବାନ। ଆଁ? ଖାଲି ରୂପା ହିଁ ରୂପା, ଚାନ୍ଦି ହିଁ ଚାନ୍ଦି। ଦେଖନ୍ତୁ ସାର୍, ମୋ ପଛପଟେ ବି ଦେଖନ୍ତୁ, କେବଳ ରୂପାର ବ୍ୟାଙ୍ଗଲ୍ସ। ମାନେ କେବଳ ଏଇଟା ଚାନ୍ଦି ଭଣ୍ଡାର, ଆକ୍ଚୁଆଲି ଚାନ୍ଦି ଭଣ୍ଡାର। ଇଏ ତ ଦେଖାଯାଉଛି ଆମର ପୁରା ଇଏ ଆକ୍ଚୁଆଲି ଗୋଲ୍ଡେନ, ଗୋଲ୍ଡଟା। ଏଇଟା ବହୁତ ପଇସା ସୁନାଟା। ଦେଇଛି ଆପଣମାନଙ୍କ ଚାନ୍ଦି ଭଣ୍ଡାର, ମୁଁ ଜାଣିଗଲି। Seriously. ଯାହା ବି ହଉ, ଆମକୁ ସେମାନେ ଡାକିଛନ୍ତି ତାଙ୍କର ପ୍ରମୋସନ୍ ପାଇଁ, ମାନେ ଏଇଟା ଗୋଟେ ବହୁତ ବଡ଼ ଗ୍ରେଟ୍ କଥା ନ୍ୟାଚୁରାଲି। ଏଇ ଦେଖନ୍ତୁ, ଏଇଠି ଆମର ଗୁଗୁଲି ସେଠି। ରେଡି ସାର୍, ଯିବା ରେଡି। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସ୍କ୍ରିନ୍ ଉପରେ ଶୈଳେନ୍ଦ୍ର ଆକ୍ଟିଂ କରୁଥିବାର ଦୃଶ୍ୟ। ବହୁତ ହି ବଢ଼ିଆ ଆର୍ଟିଷ୍ଟ। କମ୍ ବୟସରେ ସିଏ ମଧ୍ୟ ବହୁତ ସାରା ପପୁଲାରିଟି ଅର୍ଜନ କରିସାରିଲେଣି, ସଫଳତା ପାଇସାରିଲେଣି। ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତାଙ୍କର ଅପକମିଂ ମୁଭି ଅଛି ଦଶମ, ଗୋଟେ ଡିଫରେଣ୍ଟ କାଇଣ୍ଡର ମୁଭି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏବେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖାଯାଉଛି ଶିବାନୀ ସଙ୍ଗୀତା, ଯିଏକି ବର୍ତ୍ତମାନ ଫଟୋସୁଟ୍ କରୁଛନ୍ତି ଚାନ୍ଦି ଭଣ୍ଡାର ପାଇଁ। ତ ମୁଁ ବର୍ତ୍ତମାନ କହି ରଖୁଛି ଯେ ଏଇ ସୁଟିଂଟା ଥିଲା ଶହୀଦନଗରରେ ଥିବା ଚାନ୍ଦି ଭଣ୍ଡାରର ଆର୍ଟ ସୁଟ୍, ତାର ପ୍ରମୋସନାଲ୍ ସୁଟ୍। ଆମେ ଦଶହରା ଟାଇମ୍ରେ ଏଇ ସୁଟ୍ଟା କରିଥିଲୁ। ବହୁତ ହି ଭଲ ଥିଲା ସୁଟିଂ। ଆଉ ମୁଁ ଆପଣମାନଙ୍କୁ କହି ରଖେ ଯେ ଆକ୍ଚୁଆଲି ଚାନ୍ଦି ଭଣ୍ଡାରରେ ବହୁତ ପ୍ରକାରର ଭେରାଇଟି ଟାଇପ୍ର ଆପଣ ଚାନ୍ଦି ଆଉ ରୂପାର ବିଭିନ୍ନ ଜୁଏଲାରିସ୍ ପାଇପାରିବେ। ଏଇ ସମସ୍ତେ ଦେଖୁଛନ୍ତି ଯେଉଁମାନେ, ଏମାନେ ସବୁ ସେଇ ଚାନ୍ଦି ଭଣ୍ଡାରର ଏମ୍ପ୍ଲୟିଜ୍। ସେମାନେ ସବୁ ଆସିଥିଲେ ତାଙ୍କର ରୂପା ଜିନିଷ ସବୁ ସାଙ୍ଗରେ ନେଇକି ଆମମାନଙ୍କୁ ସଜେଇବା ପାଇଁ। ଏଇ ଦେଖନ୍ତୁ, ଶିବାନୀ ସଙ୍ଗୀତା ସବୁ ଯାହା ବି ୱେୟର୍ କରିଛନ୍ତି, ନେକଲେସ୍ ହଉ, ଫିଙ୍ଗରିଙ୍ଗସ୍ ହଉ କି ହାତରେ ଚୁଡ଼ି ହଉ କି ଇୟରିଙ୍ଗସ୍ ହଉ, ସବୁକିଛି ସେଇ ଚାନ୍ଦି ଭଣ୍ଡାରର ହିଁ ଜିନିଷ। ତାଙ୍କର ହିଁ ପ୍ରମୋସନ୍ ପାଇଁ ଏସବୁ ଥିଲା। ତ କେତେ ସୁନ୍ଦର ଦେଖାଯାଉଛନ୍ତି ଶିବାନୀ ସଙ୍ଗୀତା। Seriously looking very nice and gorgeous also. ସତରେ ମଧ୍ୟ ସେ ବହୁତ ସୁନ୍ଦର, ଛୋଟ ପିଲାଟେ ଆଉ ବହୁତ ହି ବଢ଼ିଆ କାମ କରନ୍ତି ସେ। ଆଉ ମୁଁ ତ ତାଙ୍କ ସହିତ କିସମିସରେ ବି କରିଥିଲି ସିନେମା। ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆଗକୁ ମଧ୍ୟ ମାଲ୍ୟଗିରିରେ ବି କରିବାର ଥିଲା, ବଟ୍ ଅନଫର୍ଚୁନେଟଲି କରିପାରିଲି ନାହିଁ। ବଟ୍ ବହୁତ ହି ଭଲ ଲାଗିଲା ଚାନ୍ଦି ଭଣ୍ଡାରରେ ଏଇ ସୁଟ୍ରେ ଶିବାନୀ ସହିତ କାମ କରିକି। ଏ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ମାନେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ତାଙ୍କର ଫଟୋସୁଟ୍ରେ କେତେ ମଜା ନେଇକି ସେ କରୁଛନ୍ତି। ଆଉ ଭାରି ହାର୍ଡ଼ୱାର୍କିଂ ଗର୍ଲ। ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଶୈଳେନ୍ଦ୍ର ସହିତ ଆଉ ଶିବାନୀ ସହିତ ଆମେ ପୁରା ହୋଲ୍ ନାଇଟ୍ କାମ କରିଥିଲୁ। ମାନେ କଷ୍ଟ ତ ସେଇଟା ନିଶ୍ଚିତ ଲାଗିଲା। ସେମାନେ ମୋତେ କହିନଥିଲେ ହୋଲ୍ ନାଇଟ୍ ସୁଟ୍ କଥା, କିନ୍ତୁ ମୁଁ ଟିକେ ସେଥିପାଇଁ ରିଜିଡ଼ ହେଇଥିଲି। ବଟ୍ କାମ ବହୁତ ଭଲ ଭାବରେ ହେଇଗଲା। ଆମେ ଯେଉଁଥିପାଇଁ ଯାଇଥିଲୁ, ସେ କାମଟି ବହୁତ ଭଲ ହେଲା, ସେଇଟା ଭାରି ଖୁସିର କଥା। ଆପଣମାନେ ସ୍କ୍ରିନ୍ ଉପରେ ଶିବାନୀ ସଙ୍ଗୀତାକୁ ଦେଖୁଛନ୍ତି ଆଉ ଏନ୍ଜୟ କରୁଥିବେ ବୋଲି ମୋର ଆଶା। I Hope deer friends, ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବହୁତ କଷ୍ଟରେ ଭିଡ଼ିଓ ସବୁ ବନେଇବାକୁ ପଡ଼େ। ମୁଁ ଯାହା ସବୁ ପିନ୍ଧିଛି, ସେସବୁ ବି ଚାନ୍ଦି ଭଣ୍ଡାରର ଅର୍ଣ୍ଣାମେଣ୍ଟସ୍। ଆପଣମାନେ ଦେଖନ୍ତୁ। ଆଉ ଲିଜର ସମୟରେ, ମାନେ ରାତି ହେଲାଣି, ଆମେ ପାଖାପାଖି ବସିଥିଲୁ, ତାର ଭିଡ଼ିଓସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, then like, comment and share କରିବାକୁ ମୋଟେ ଭୁଲିବେନି। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ କଣ୍ଡୱାଳ ଗ୍ୟାଲାକ୍ସିକୁ। ଏଇ ଦେଖନ୍ତୁ ଶିବାନୀଙ୍କର ଡିଫରେଣ୍ଟ ପୋଜ୍ରେ ଫଟୋଗ୍ରାଫ୍ସ। ତ ଫ୍ରେଣ୍ଡସ୍, ରହୁଛି। ଆପଣ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।